ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏକ୍ସେଲେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ସାରିଛି ସିଏମ୍ କିଷାନ ଯୋଜନାର ଟଙ୍କା। ବର୍ତ୍ତମାନ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସିଏମ୍ କିଷାନ ଟଙ୍କା ପାଇନାହାନ୍ତି, ବର୍ତ୍ତମାନ ଆପଣଙ୍କ ପାଇଁ ତ ଦୁଃଖର ଖବର। କାହିଁକି ଆପଣଙ୍କ ଏପର୍ଯ୍ୟନ୍ତ ସିଏମ୍ କିଷାନ ଟଙ୍କା ପାଇନାହାନ୍ତି? ତାହେଲେ ଆପଣ କିଛି ଜଷ୍ଟ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ମୁଁ କିଛି ସମାଧାନ କହିବି। ଯଦି ବି ଆପଣ ଜାଣୁଛନ୍ତି, ତାହେଲେ ନିହାତି ଭାବେ ଆପଣଙ୍କୁ ପଇସାଟି ମିଳିବାର ଚାନ୍ସ ରହିପାରେ। କିନ୍ତୁ ଏହା କହିପାରିବିନି ଆମକୁ ସତ୍ୟତାରେ ମିଳିପାରିବ। କିନ୍ତୁ ଆମ ଚେଷ୍ଟା ବର୍ତ୍ତମାନ ଜାରି ରହିବ। ଆପଣ ଯେଉଁ ପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ପୁରା ଭାବରେ ଏହି ଭିଡ଼ିଓକୁ ଜାଣି ରଖନ୍ତୁ। ବର୍ତ୍ତମାନ ମୁଁ ଏହି ଭିଡ଼ିଓରେ କହିବି, ଯାହାଦ୍ୱାରା ଆପଣ ଯେଉଁ କାର୍ଯ୍ୟଟି କରିବେ, ଆପଣ ନିହାତି ଭାବେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କିମ୍ବା ଏହି କିସ୍ତିରୁ ମିଳିବାର ବର୍ତ୍ତମାନ ଚାନ୍ସ ହିଁ ନାହିଁ। କାହିଁକି? ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ବି ସିଏମ୍ କିଷାନ ଯୋଜନା ଟଙ୍କା ନାହାନ୍ତି, ତାହେଲେ ବର୍ତ୍ତମାନ ଆପଣଙ୍କ ପାଇଁ ତ ଦୁଃଖର ଖବର। କାଲି ଦେଖିବାକୁ ଗଲେ ମୋ ପାଖରେ ଜଣେ ହିତାଧିକାରୀଙ୍କର ବର୍ତ୍ତମାନ ମେସେଜଟି ଅଛି। ଆପଣ ଚାହିଁଲେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ବର୍ତ୍ତମାନ ଆପଣଙ୍କୁ ଆର୍ଏସ୍ ବର୍ତ୍ତମାନ କ୍ରେଡ଼ିଟ୍ ରହିଛି। ବର୍ତ୍ତମାନ ତାଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ବର୍ତ୍ତମାନ ରହିଛି। ତାପରେ ଏଗେନଷ୍ଟ ବର୍ତ୍ତମାନ ସିଏମ୍ କିଷାନ କଲ୍ଟିଭେସନ୍ ବର୍ତ୍ତମାନ ଫର୍ ଯେଉଁ ତାର ଏଣ୍ଡ ଆକ୍ସେସଟି ବର୍ତ୍ତମାନ ଆଇଡ଼ିଟି ବର୍ତ୍ତମାନ ରହିଛି। ଆପଣ ଚାହିଁଲେ ମେସେଜଟି ବର୍ତ୍ତମାନ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଯଦି ବି ଆପଣଙ୍କ ପାଖରେ ସିଏମ୍ କିଷାନ ଯୋଜନା ଟଙ୍କାଟି ବର୍ତ୍ତମାନ ଆସିଥିବ ଆପଣଙ୍କ ଆକାଉଣ୍ଟରେ, ବର୍ତ୍ତମାନ ଏହିଭଳି ମେସେଜଟି ହିଁ ଆସିଥିବ। କିନ୍ତୁ ଯଦି ଆପଣଙ୍କ ବ୍ୟାଙ୍କ ଅନୁସାରେ ଆପଣ ଯଦି କୌଣସି ବ୍ୟାଙ୍କରେ ଟିକେ ଟିକେ ଆସିବା ପାଇଁ ବର୍ତ୍ତମାନ ବିଳମ୍ବ ମଧ୍ୟ ହୋଇପାରେ, ଆପଣ ୱେଟ୍ କରନ୍ତୁ କିମ୍ବା ଆଜି କିମ୍ବା ଆଉ ଦିନେ ପରେ ବର୍ତ୍ତମାନ ଆପଣ ଯାଇ ସିଧାସଳଖ ଆପଣଙ୍କ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଆପଣ ସିଧା ବ୍ୟାଙ୍କକୁ ଯାଇ ଆପଣ ନିଜ ଆକାଉଣ୍ଟଟିକୁ ଆପଣ ବାଲାନ୍ସଟିକୁ ଚେକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମଧ୍ୟ ଜାଣିପାରିବେ। ଆପଣ ଯଦି ଭାବିବେ ଆମର ଏ ମେସେଜଟି ବର୍ତ୍ତମାନ ଆସିନାହିଁ, କିନ୍ତୁ କୌଣସି ମୋବାଇଲରେ କିଛି କାରଣରୁ, କିଛି ସର୍ଭର କାରଣରୁ ବର୍ତ୍ତମାନ ମେସେଜଟି ମଧ୍ୟ ଆସିନଥାଏ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ତାଙ୍କର ପେମେଣ୍ଟଟି ଆସିଥାଏ। ସେଥିପାଇଁ କହୁଛି, ଆପଣ ଯାଇ ନିଜ ପେମେଣ୍ଟଟିକୁ ଚେକ୍ କରିଦିଅନ୍ତୁ। ଏବଂ ଆପଣମାନେ ଯଦି ଭାବୁଛ ଆମକୁ ଯେଉଁମାନେ ବି ସିଏମ୍ କିଷାନ ଯୋଜନା ଟଙ୍କା ମିଳିନାହିଁ, ବର୍ତ୍ତମାନ ଆମେ ଆପଣମାନଙ୍କୁ ପୂର୍ବରୁ ହିଁ କହି ଆସିଛି, ଯଦି ଆପଣଙ୍କର ବର୍ତ୍ତମାନ ସିଏମ୍ କିଷାନ ଯୋଜନା ଅଧୀନରେ ଲିଷ୍ଟରେ ଆପଣଙ୍କ ନାଁଟି ଅଛି କି ନାହିଁ, ନିହାତି ଭାବେ ଆପଣ ଥରେ ଚେକ୍ କରିନେବେ। ତା ସହିତ ଯଦି ବି ଆପଣଙ୍କ ଲିଷ୍ଟରେ ନାଁଟି ଅଛି, ତାହେଲେ ନିହାତି ଭାବେ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଡିବିଟି ମଧ୍ୟ ଲିଙ୍କ ଅଛି କି ନାହିଁ, ଯାହାଦ୍ୱାରା ଆପଣଙ୍କୁ ପଇସାଟି ମିଳିପାରିବ। କାହିଁକି ଏବେ ଜାଣିଛନ୍ତି ଆପଣ, ଯାହା ଡିବିଟି ମାଧ୍ୟମରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କରାଯାଏ, ଯାହା ଆପଣଙ୍କ ବ୍ୟାଙ୍କରେ ସିଧାସଳଖ ପଇସାଟି ପହଞ୍ଚି ପାରିବ, ଯାହା ଆଧାର କାର୍ଡ଼ ନମ୍ବର ଦ୍ୱାରା ଆପଣଙ୍କୁ ପଇସାଟି ଟ୍ରାନ୍ସଫର୍ କରାଯାଇଥାଏ। ଯଦି ବି ଆପଣଙ୍କର ଡିବିଟି ଲିଙ୍କ ନାହିଁ, ତାହେଲେ ଆପଣଙ୍କୁ ପଇସାଟି ମିଳି ନପାରେ। ଯଦି ବି ଆପଣଙ୍କ ପଇସା ଆଉ କୌଣସି କାରଣ ତାହା ରହିଛି, ଆପଣଙ୍କର ଯେଉଁ ସିଏମ୍ କିଷାନ ଯୋଜନାର ବର୍ତ୍ତମାନ ଯେଉଁମାନଙ୍କର ଷ୍ଟାଟସ୍ଟି ବର୍ତ୍ତମାନ ସେଥିରେ ଯେଉଁମାନେ ଭାବୁଥିଲେ ଆମଙ୍କ ବର୍ତ୍ତମାନ ଷ୍ଟେଟ୍ ଭେରିଫିକେସନ୍ ହୋଇନାହିଁ, ବର୍ତ୍ତମାନ ଷ୍ଟେଟ୍ ଭେରିଫିକେସନ୍ କରିବାଟା ସେଟା ଗଭର୍ଣ୍ଣମେଣ୍ଟର କଥା, ଏଇଟା ଆପଣଙ୍କର କଥା ନୁହେଁ।